ଆପଣ ଧୋକା ଖାଇଛନ୍ତି। ଆଚ୍ଛା ଆପଣଙ୍କର ଯୋଉ ଫ୍ରଷ୍ଟ୍ରେଟେଡ୍ ଗୀତ ରହିଲା ସ୍ୟାଡ୍ ସଙ୍ଗ କଣ ସବୁ ରହିଲା? ତୁ କୁଆଡେ ଗଲୁ ତୁ କା ସାଥେ ଗଲୁ ତୁ କେମିତି ଗଲୁ ମୋଟେ ଜୀବନରେ କେବେ ଭାବିବୁ ନଥିଲି ଏମିତିକା ଧୋକା ଦବୁ, ସପନରେ କେବେ ଦେଖିବୁ ନଥିଲି ଅଧା ବାଟ ହାତ ଛାଡ଼ି ଚାଲିଛି। ଡାଇଲଗ ସହିତ ଗୀତ ପୁରା ଖାଞ୍ଜିକି ରଖିଛ। ପାଉଁଶ ତଳୁ ତୋତେ ମୁଁ ଭଲ ପାଉଛି। ପାଉଁଶ ତଳୁ ତୁ ଯୋଉଠି ଥିଲେ ଥରେ ଡାକିଲେ ମୋତେ ମଶାଣିରୁ ଉଠିବି କଥା ଦଉଛି ମୁଁ ପୁଣି ବଞ୍ଚିବି। କଥା ଦଉଛି ପୁଣି ବଞ୍ଚିବି। ହଁ ଦେଖୁନ କେମିତି ସେ ଲେଖିଛି। ଆଜି ବି ରାତିରେ ମଶାଣି ଛାତିରେ ପଢେ ତୋ ପୁରୁଣା ଚିଠି, ତୋ ଚିଠି ଅକ୍ଷର ଏଡ଼ିକି ସୁନ୍ଦର ବାଧେନା ଜୁଇଁର ତାତି। ଖାଲି ସେତିକି, କାଲି ସେତିକି ଭାଇ, କାଲି ସେତିକି। ଆଉ ଦେଖୁନା ମାନେ ଟୋକା ସମାଧି ହେଇଯାଇଛି। ସମାଧି ଭିତରୁ ବାହାରୁ ନାଇଁ, ସମାଧିରେ ବସିଛନ୍ତି ବସିକି କହୁଛି ଦେଖ ମୁଁ ସମାଧିଟା ଠିକ ଭାବରେ ମୋ ପଡିଛି ନା ଇଟା ପିଟା ପଥର ନଦା ହେଇଯାଇଛି, କିନ୍ତୁ ମୁଁ ଆତ୍ମା ସମାଧି ନେଇ ତୁ ଚାହିଁଲେ ମୁଁ ସମାଧିଟା ପାଇବି। କେମିତି? ଥରେ ଡାକିଲେ ମୋତେ ମଶାଣିରୁ ଉଠିବି କଥା ଦଉଛି ପାଉଁଶ ତଳୁ ତୋତେ ମୁଁ ଭଲ ପାଉଛି। ଲୋକ ପାଗଳ ଗୀତ ଶୁଣେ, ଗୋଟେ ଲୋକ 50 ଥର ଶୁଣିଥିବେ, 100 ଥର ଶୁଣିଥିବେ। ତତେ ଭଲ ପାଇ ଯୋଉ ଭୁଲ କରିଛି ଆଖି ମୋର କାନ୍ଦୁ ନାହିଁ ଆତ୍ମା କାନ୍ଦୁଛି। ଆଖି ମୋର କାନ୍ଦୁ ନାହିଁ ଆତ୍ମା କାନ୍ଦୁଛି। ପୁରା ଇଏ ମାନେ ବିରହର ଚରମ ସୀମାରେ ଆପଣ ଶେଷ ସୀମା। ହଁ ମୁଁ ଶେଷ ସୀମାରେ। ଆଚ୍ଛା ଏଇ ସବୁ ଗୀତ ଯେତେବେଳେ ଆପଣ କରନ୍ତି, ଆପଣ ବି ଗୋଟେ ବୈବାହିକ ଜୀବନ, ଭାଉଜ କିଛି କୁହନ୍ତିନି? ଭାଉଜ ଟିକେ ନିହାତି କଳା ପ୍ରତିଭା ଖାଲି ଏମିତିଆ ସ୍ୟାଡ୍ ସଙ୍ଗ କାହିଁ କହୁଛୁ? ନିହାତି ଟିକେ ଝାମେଇ ଯାଉଥିବେ। ମୁଁ ଆରେ ସେ କଥା ନାହିଁ, ଗୀତ ମୁଁ ଜାଣିଛି ଭଲ କି ନା ଏଇ ଗୀତ ହିଁ